ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଲାଷ୍ଟ ଜୁନ୍ରେ ଆମେମାନେ ଯାଇଥିଲୁ ଟିକେ ହିମାଚଳ ପ୍ରଦେଶ ବୁଲିବା ପାଇଁ। ତ ସେଠାର କିଛି ଭିଡ଼ିଓଜ୍ ମୋ ପାଖରେ ରହିଯାଇଥିଲା, ବାକି ସବୁ ପେନ୍ ଡ୍ରାଇଭ୍କୁ ଟ୍ରାନ୍ସଫର୍ କରିଦେଇଥିଲି। ତାକୁ ସବୁ ଆପଣ ଦେଖିକି କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। ତା ସହିତ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଏଇ ଟିକେ ଆଗରୁ ଆପଣ ଯେଉଁ ରାସ୍ତା ଦେଖୁଥିଲେ, ସେଇଟା ହେଉଛି ସିମଲାର ରାସ୍ତା। ଦେଖନ୍ତୁ, କେତେ ସୁନ୍ଦର ବାଦଲ ଗୁଡ଼ା ଆକାଶରେ ଖେଳି ହେଇକି ଅଛନ୍ତି। ତା ଉପରେ ଆମେ ଯାଉଥିଲୁ, କେତେ ବଢ଼ିଆ ଲାଗୁଥିଲା। ଏଠି ଗୋଟେ ଜିନିଷ ବଢ଼ିଆ ଲାଗିଲା, ଯେତେବେଳେ ଆମେ ପହଞ୍ଚିକି କୁଫ୍ରି ଯାଇଥିଲୁ, ସେଠି ଆମକୁ ପାହାଡ଼ ଉପରକୁ ଘୋଡ଼ାରେ ଚଢ଼ିକି ଯିବାର ଥିଲା। ଆଉ ସେ ଘୋଡ଼ା ଗୁଡ଼ା ଏତେ ଚାଲାକ ଥିଲେ ନା, ପାହାଡ଼ ଧାର ଧାରରେ ଯାଉଥିଲେ କିନ୍ତୁ ଆମକୁ ତଳକୁ ପକାଉନଥିଲେ। ସେଠି ପହଞ୍ଚି ଗଳି ଉପରେ ବସି କେତେ ଗୁଡ଼ିଏ ଫଟୋ ଉଠାଇ ଦେଇଥିଲୁ। ଟିକେ ହିମାଚଲି ହେଇକି ଗେଟଅପ୍ରେ ଟିକେ ଫଟୋ ଉଠାଇ ଦେଇଥିଲୁ। ତାପରେ ବାହାରି ପଡ଼ିଥିଲୁ ଆମେ କୁଲ୍ଲୁ। କୁଲ୍ଲୁ ରାସ୍ତାରେ ଏଇ ଭ୍ୟୁଟା ଆପଣ ଦେଖିପାରୁଥିବେ। ଏଥିରେ କହୁଛନ୍ତି କି ସେ କ୍ୟାବ୍ ଡ୍ରାଇଭର ଯିଏ ଥିଲେ, ସେ କହୁଥିଲେ କି ଏଠି କୁଆଡ଼େ କ୍ରିସ୍ ମୁଭି ସୁଟିଂ ହେଇଥିଲା। କୁଲ୍ଲୁ ଯିବା ରାସ୍ତାରେ ବାଟରେ ଗୋଟେ ରିଭର ରାଫ୍ଟିଂ ପଏଣ୍ଟ ପଡ଼ିଥିଲା, ଯେଉଁଟାକି ବ୍ୟାସ ରିଭରରେ, ନାଁ ଶୁଣିଥିବେ ନିଶ୍ଚିନ୍ତ। ତ ବ୍ୟାସ ରିଭରରେ ଟିକେ ରାଫ୍ଟିଂ କରିଦେଇଥିଲୁ। ବାକି ସେଠି ଆମକୁ ପଡ଼ିଥିଲା ଜଣଙ୍କ ପାଇଁ 500 ଟଙ୍କା ଲେଖେ, ଟୋଟାଲ୍ 2000 ଟଙ୍କା ହେଇଯାଇଥିଲା। ତାହେଲେ ଦେଖନ୍ତୁ ଆମ ରାଫ୍ଟିଂର କିଛି ଭିଡ଼ିଓ, ଆପଣଙ୍କୁ ଭଲ ଲାଗିବ ନିହାତି। ପାଣି ତ ବହୁତ ଥଣ୍ଡା ଥିଲା। ଏତେ ପାଣି ନଥିଲା, କିନ୍ତୁ ପାଣି ବହୁତ ଥଣ୍ଡା ଥିଲା ଆଉ ତା ଉପରେ ୱେଭ୍ସ ବହୁତ ଆସୁଥିଲା। ତ ସେଇ ଭିତରେ ଆମେ ବୁଲିଥିଲୁ। ସେ ଯେ ଆମକୁ ଡ୍ରାଇଭ୍ ଡଙ୍ଗାରେ ବସିକି ବୁଲଉଥିଲେ, ସିଏ କହିଥିଲେ ଯେ ଆପଣ କିଛି କରନ୍ତୁ ନ କରନ୍ତୁ, ଫାଷ୍ଟ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଦିଅନ୍ତୁ, କାରଣ କେଉଁଠି ବି କିଛି ବି ହେଇପାରେ। ବହୁତ ଜୋରରେ ୱେଭ୍ସ ଆସୁଥିଲା। ଆଉ କହିଥିଲେ ଓଡ଼ିଶାର କିଛି ଗୀତ ଗାଇବା ପାଇଁ। ତ ଓଡ଼ିଆ ଲାଙ୍ଗୁଏଜରେ ତାଙ୍କୁ ଗୀତ ଗାଇ ଶୁଣାଇଥିଲୁ। ସେ ନେପାଳରୁ ବିଲଙ୍ଗ କରୁଥିଲେ, ସେ କିଛି ବୁଝିପାରିନଥିଲେ। ତାହେଲେ ଗେସ୍ କରନ୍ତୁ ଆମେ କେଉଁ ଗୀତ ଗାଇଥିବୁ? ଆମେ ରଙ୍ଗବତୀ ଗୀତ ଗାଇଥିଲୁ। ଜୁନ୍ ମାସରେ ଯଦି ଆପଣ କୁଫ୍ରି ଯାଉଛନ୍ତି ନା, ତାହେଲେ ଆପଣଙ୍କର ପଇସା ଟୋଟାଲି ଲସ୍ ଯିବ, କାରଣ ସେଠି ବରଫ ଫରଫ କିଛି ପଡ଼େନି। ଟୋଟାଲ୍ ସୁଖା ମରୁଭୂମି ଭଳି ରହିଥାଏ। ତାପରେ ବାଟରେ ଗଲାବେଳକୁ ଆମ କୁଲ୍ଲୁଠୁ ଆମେ ଟିକେ ଡାଉଟ୍ରେ ପଡ଼ିଥିଲୁ ଯେ କୁଆଡ଼େ ଯିବା। ମନାଲି ଆଉ ମଣିକର୍ଣ୍ଣ ଦୁଇଟା ଯାକ ପାଖାପାଖି ଥିଲା ଆଉ ଦୁଇଟା ଯାକ ବହୁତ ହି ଭଲ ଜାଗା। ଆପଣ ଯଦି କେବେ ଯାଉଛନ୍ତି, ତାହେଲେ ମଣିକର୍ଣ୍ଣ ନିଶ୍ଚୟ ଯାଆନ୍ତୁ। ସେ ଏ ରାସ୍ତାରେ ଗଲାବେଳେ କସୋଲ ଭ୍ୟାଲି ବି ପଡ଼ିବ, ଯେଉଁଟାକି ବହୁତ ସୁନ୍ଦର ଜାଗା। ସେଠି ଆପେଲ୍ ଗାର୍ଡ଼େନ୍ ଅଛି, ଯେଉଁଗୁଡ଼ାକି ଭିଡ଼ିଓରେ କ୍ୟାପଚର୍ ହେଇପାରେନି। ଆକ୍ଚୁଆଲି ସବୁ ଭିଡ଼ିଓ ମୋ ପାଖରେ ନାହିଁ। ତ ଏଇଠୁ ଆମେ ଫାଇନାଲ୍ କରିଥିଲୁ ଯେ ଆମେ ଫାଷ୍ଟ ରୋହତାଙ୍ଗ ପାସ୍ ଯିବୁ, ତାପରେ ଆମେ ଆଉଥରେ ଗୋଟେ ରାତି ସେଠି ରହିଲା ପରେ ଆମେ ଆଉଥରେ ମଣିକର୍ଣ୍ଣ ଦେଖିବା ପାଇଁ ଯିବୁ। ଏଥିପାଇଁ ଆମକୁ ମିନିମମ୍ ସେଠି ପଡ଼ିଯାଇଥିଲା ଏକ୍ସଟ୍ରା 7000 ଟଙ୍କା। ତାପରେ ଏଇଠି ଦେଖନ୍ତୁ, ଆମେ ଅଟଲ ଟନେଲ୍ ଭିତରକୁ ଏଣ୍ଟ୍ରି କରୁଛୁ। ଅଟଲ ଟନେଲ୍, ଯେଉଁଟାକି ଏସିଆର ସବୁଠୁ ମାନେ ଆଡ଼ଭାନ୍ସ ଟେକ୍ନୋଲୋଜି ଆଉ ଇନଫ୍ରାଷ୍ଟ୍ରକ୍ଚର ବନା ହେଇଛି ଜାପାନିଜ୍ ମାନଙ୍କୁ ଫଲୋ କରିକି। 9 କିଲୋମିଟର ଥିଲା ଏଇ ରାସ୍ତା। ଆପଣ ତା ଭିତରୁ କିଛି ଭ୍ୟୁଜ୍ ଦେଖନ୍ତୁ, ହୋପ୍ ଆପଣଙ୍କୁ ଭଲ ଲାଗିବ। ସିମଲାରେ ତ ଯାହା ଥଣ୍ଡା ଥିଲା ଛାଡ଼ନ୍ତୁ, କୁଲ୍ଲୁରେ ତାଠୁ ଆଉ ଟିକେ ଥଣ୍ଡା ଲାଗୁଥିଲା। କିନ୍ତୁ ଯେତେବେଳେ ଆମେ ମନାଲିକୁ ଏଣ୍ଟ୍ରି କରିଥିଲୁ, ବାବାରେ, ରାତିରେ -3 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର୍ ପଳେଇ ଯାଉଥିଲା। ସେଇ ଭିତରେ ବି ଆମେ ସେଠି ଟିକେ ପହଞ୍ଚିଲା ବେଳକୁ ଅଧିକ ଥଣ୍ଡା ଲାଗିଲା। ତାପରେ ସେଠି ଆମେ ଦେଖିଲୁ ସବୁ ଲୋକ କିଏ ସ୍ୱେଟର୍ ପିନ୍ଧିଛି ତ କିଏ ପିନ୍ଧିନି। ମ୍ୟାକ୍ସିମମ୍ ଲୋକ ଥିଲେ ଯେଉଁମାନେ ସ୍ୱେଟର୍ ପିନ୍ଧିନଥିଲେ, କାରଣ ସେଠି ତାଙ୍କର ଅଭ୍ୟାସ ହେଇଯାଇଥିଲା ନା ସେ ଥଣ୍ଡା ଜାଗାରେ ରହି ରହି। ସେଥିପାଇଁ ତାଙ୍କୁ ସେଠି ଆଉ କିଛି ବି ଘୋଡ଼ି ହେବା ପାଇଁ ନିଜକୁ କିଛି ଦରକାର ପଡ଼ୁନଥିଲା। କିନ୍ତୁ ଆମେ ଯେହେତୁ ଏତେ ଦୂରରୁ ଯାଇଛୁ ଆଉ ଆମର ଏପଟେ ସେତେବେଳେ ସମର୍ ସିଜନ୍ ପୁରା ହାଇ ରେଟ୍ରେ ଚାଲିଥାଏ, ତ ଆମକୁ ତ ଶୀତ ଲାଗୁଥିଲା। ସେଠୁ କିଛିଟା ଜିନିଷ ନେଇଥିଲୁ ଘୋଡ଼ି ହେଇକି ଯିବା ପାଇଁ ସେ ବରଫ ଭିତରକୁ। ସେ ବରଫ ଭିତରେ ଗୋଟେ ଫଟୋ ଉଠେଇଲୁ। ସବୁଆଡ଼େ ଖାଲି ବରଫ ହିଁ ବରଫ ଥିଲା। ହଠାତ୍ ସ୍ନୋଫଲ୍ ହେଉଥିଲା, ହଠାତ୍ ପୁଣି ଖରା ହେଉଥିଲା, ଏମିତି ହେଉଥିଲା। ଏତେ ସୁନ୍ଦର ଲାଗୁଥିଲା ସେ ଜାଗା ଗୁଡ଼ା, କେଜାଣି ଲାଇଫ୍ରେ ଆଉ ଥରେ ଯାଇ ହେବ କି ନାହିଁ। ସେଇଠୁ ଫେରିଲା ବେଳେ ବାଟରେ ଗୋଟେ ସିସୁ ୱାଟରଫଲ୍ ପଡ଼ିଥିଲା। ମୋ ପଛପଟେ ଆପଣ ଦେଖିପାରୁଥିବେ ଏଇ ଫଟୋରେ। ସେଇଠି ଫଟୋ ଉଠେଇଥିଲୁ। ଏତେ ସୁନ୍ଦର ସୁନ୍ଦର ଜାଗା ଦେଖି ମୋତେ ତ ସେଠି ଆଉ ଫେରିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ସେଠି ଦେହ ଖରାପ ହେଇଯାଇଥିଲା। ଏଇ ଯେଉଁ ଆପଣ ଫଟୋଟା ଦେଖୁଛନ୍ତି, ଏଇଟା ଆମ ହୋଟେଲ ରୁମ୍ରୁ ବାହାରର ଭ୍ୟୁ ଥିଲା। ତାହେଲେ କେତେ ଟେମ୍ପରେଚର୍ ଥଣ୍ଡା ଥିବ, ଆପଣ ସେଠି ଭାବନ୍ତୁ। ସେଠୁ ମାନେ ଆଇସ୍ ଅବସ୍ଥାରେ ସବୁ କିଛି ରହୁଛି। ବାଟରେ ଫେରିଲା ବେଳକୁ ପୁଣି ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ରୋପିଂ କରିଥିଲି ମୁଁ। ବାକି ସବୁ ଯାକ ଡରପୋକ ଥିଲେ, ମୁଁ ଏକୁଟିଆ ସାହସ ଦେଖିକି ପଳେଇଥିଲି। କିନ୍ତୁ ମୋତେ ବି ବହୁତ ଡର ଲାଗୁଥିଲା, ମୋତେ ମଝିରେ ଅଟକେଇ ଦେବ ଯଦି ମୁଁ କ'ଣ କରିବି? ପଇସା ଭଲ କି ପୁଳେଇ ନେଇକି ଯାଇଥିବେ, କାରଣ ସେଠି ଆପଣଙ୍କୁ ଖାଲି ଲୁଟି ନେବେ। ପ୍ରତ୍ୟେକ ଜିନିଷରେ 500, 1000, 500, 1000 ନେଇ ନେଇ। କିନ୍ତୁ ଯାହା ବି ହଉ, ଲାଇଫ୍ରେ ଥରେ ଯାଇକି ବୁଲିକି ପଳେଇ ଆସିଛୁ, ତାପରେ ତ ଆଉ ଯାଇପାରିବୁନି ଠିକ୍ ନାହିଁ। ଲାଷ୍ଟକୁ କିଛି ରିଲ୍ସ ବନେଇ ଦେଇଥିଲୁ, କିଛି ଫଟୋ ଉଠାଇ ଦେଇଥିଲୁ। ଆଉ ଯଦି ଭିଡ଼ିଓଟି ଭଲ ହେଇଛି, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।